ହ୍ୟାଲୋ, ନମସ୍କାର। ଆଜି ବନେଇବା, ଆଜି ଆସନ୍ତୁ ପଣସ କଠା ତରକାରୀ। ପଣସ କଠା ତରକାରୀ କରିବା ପାଇଁ ଦେଖନ୍ତୁ, ମୁଁ ପଣସ କାଟିକି ଭଲ ଭାବରେ ତାକୁ ସିଝେଇ ଦେଇଛି। ସିଝେଇ ସାରିଲା ପରେ ମୁଁ ଅଳ୍ପ କିଛି ତେଲ ପକାଇ, ତା ଦେହରେ ପଞ୍ଚ ଫୁଟଣ ପକାଇ, ପିଆଜ ପକାଇ, ପିଆଜ ଯେମିତି ହେଇଗଲା, ମୁଁ ଟମାଟର ପକାଇଦେଲି। ଟମାଟର ହେଇସାରିଲା ପରେ ତା ଦେହରେ ମୁଁ ଅଦା ରସୁଣର ପେଷ୍ଟ କରିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଦେଖନ୍ତୁ, ପକାଇ ସାରିଲା ପରେ ତାକୁ ମୁଁ ଟିକେ ଭଲ ଭାବରେ ଭାଜି ଦେଉଛି। ତା ଦେହରେ ଆପଣଙ୍କ ପାଖରେ ଯାହା ମସଲା ଅଛି, ଧନିଆ ପାଉଡ଼ର, କରି ପାଉଡ଼ର, ମେଥି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦିଅନ୍ତୁ। ତା ଦେହରେ ଅଳ୍ପ କିଛି ଲୁଣ ବି ପକାଇଦେବେ। ପକାଇକି ଭଲ ଭାବରେ କଷନ୍ତୁ। ଯେମିତି ମସଲାରୁ ତେଲ ଛାଡ଼ି ଆସିବ, ସେତେ ପର୍ଯ୍ୟନ୍ତ ଆପଣ ମସଲାକୁ, କି ବାସନା, ଆପଣ ବିଶ୍ୱାସ କରିବେନି, ଏତେ ବଢ଼ିଆ ତା ଫ୍ଲେଭରଟା ଆସୁଥିଲା, ମନ ହେଉଥିଲା ଖାଇଦେବା। କ'ଣ କରିବା, ମସ୍ତ ତରକାରୀ ତ ହେଇନି ନା। ତାପରେ ମୁଁ ପଣସ କଠା ଯେଉଁ ବନେଇଥିଲି, ତା ଦେହରେ ଆଳୁ କିଛି କାଟିକି ରଖିଥିଲି, ଆଳୁ ପକାଇଦେଲି। ମସୁର ଜାଇ ମଧ୍ୟ ତା ଦେହରେ ଟିକେ ପକାଇଦେଲି। ତାକୁ ଦେଖ